ଆପଣ ଏ ଯେଉଁ ଲେଖାଲେଖି କରୁଛନ୍ତି, ଖାସ କରିକି ସୋସିଆଲ ଇସ୍ୟୁ ଉପରେ ଲେଖନ୍ତି ନା ଆଉ କାହା କାହାକୁ ବେସିସ୍ କରି ଲେଖନ୍ତି? ମୁଁ କେବେ କୌଣସି ଜିନିଷକୁ ଇସ୍ୟୁ କରିକି ଲେଖେନି। ମୋତେ ଯେକୌଣସି ଗୋଟେ ଘଟଣା ମାନେ ଗୋଟେ ମନ ଭିତରକୁ ଆପେ ପଶି ଆସେ, ମୁଁ ସେଇଠୁ ବାସ୍ ସେ ଲେଖା ବି ମୋର ସ୍ୱତଃ ଆପେ ଆପେ ଚାଲି ଆସେ। ମୁଁ କିଛି ଭାବିଛନ୍ତି ଯେ ଏଇ ଟପିକ୍କୁ ନେଇ ଲେଖିବି ସେମିତି କେବେ କରିନି। ଆଚ୍ଛା, କିନ୍ତୁ କବିତା ବି ଲେଖନ୍ତି, ଗପ ବି ଲେଖନ୍ତି, ଏଡିଟୋରିଆଲ ବି ଲେଖନ୍ତି, ଆଜ୍ଞା, ତିନିଟା ପୁରା ଅଲଗା ଅଲଗା। ଖାସ କରିକି ସବୁଥିରେ ମାଷ୍ଟ୍ରି କରିବା ବହୁତ କଷ୍ଟ, କିନ୍ତୁ ଯଦି ତିନିଟାକୁ ଆପଣ କୁହାଯିବ ତିନିଟାରୁ ଗୋଟେ ବାଛିବା ପାଇଁ, ମାନେ ଆପଣଙ୍କର କେଉଁଟା ପସନ୍ଦ ବେଶୀ? କବିତାକୁ ତ କେବେ ସମୟ ଦେଇକି ଲେଖି ହୁଏନି, ସେ ଆପେ ଆପେ ମାନେ ଆପଣଙ୍କର ରୋଷେଇ ବସେଇଥିବ, ସେ ରୋଷେଇ ଜଳିଯିବଣି କି ଭାତ ଉତୁରି ଯିବଣି, କବିତା କିନ୍ତୁ ଆଗ ଲେଖା ହେବ, ସେଇଟା ଗୋଟେ ଜିନିଷକୁ ଅଟକେଇ ହେବନି, ସେ ପୁରା ଏକଦମ ସ୍ପଣ୍ଟେନିୟସ୍ ଫ୍ଲୋ ଗୋଟେ ଥାଏ। ଗପ କଥା ଯେମିତି କହିଲେ ତା ପାଇଁ ଟିକେ ଟାଇମ୍ ଦରକାର, ଗୋଟେ ପ୍ଲଟ୍ ଅଟୋମେଟିକ୍ ମନକୁ ମାନେ ଆସିଗଲା, ତ ତାକୁ ନେଇକି ଟିକେ ଟାଇମ୍ ଦେବା ପାଇଁ ପଡ଼େ, ଟିକେ ଭାବିବାକୁ ପଡ଼େ ତାକୁ କେମିତି ଫ୍ରେମିଂ କରିବାର ଅଛି, ଯେମିତିକି ଯେଉଁ କଥାଟା ମୁଁ କହିବା ପାଇଁ ଚାହୁଁଛି ସେଇଟା ପାଠକ ପାଖରେ ଏକ୍ଜାକ୍ଟଲି ପହଞ୍ଚିବ। ଯେମିତିକି ଏଇଟା ବୋହୁ ଖୋଜୁଥିବା ଶାଶୁ, ତ ସବୁଠି ସବୁ ମାଆ ମାନେ ବି ଗୋଟେ ଶାଶୁ ହେଇଯାନ୍ତି ଯେତେବେଳେ ବୋହୁ ଖୋଜନ୍ତି, ତାଙ୍କର ଗୋଟେ ଦୃଷ୍ଟିକୋଣ ଅଲଗା ହେଇଯାଏ, କିନ୍ତୁ ନିଜ ଝିଅ ପାଇଁ ସେଇଟା ପୁଣି ଅଲଗା ହେଇଯିବ, ତ ସେଇ ଜିନିଷଟାକୁ ମୁଁ ସେଇଠି ଦେଖିବା ପାଇଁ ଚାହୁଁଥିଲି। ନିହାତି, କିନ୍ତୁ ସମୟ ଯେହେତୁ ଅଭାବ ରହିଛି, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ ଯେ ଆପଣ ଏତେ ଜଣଙ୍କର କାର୍ଟୁନ୍ କ୍ୟାରେକ୍ଟର ଦେଖିକି ତିଆରି କରିଛନ୍ତି, ଆଉ କିଛି ସେମିତି ବାକି ରହିଛି ଇଚ୍ଛା ଅଛି ଆପଣଙ୍କର ଯେ ନାଇଁ ମୁଁ ଆଙ୍କର ଟିକେ କାର୍ଟୁନ୍ କରିବି, ସେମିତି କିଛି ମାନେ ଚେହେରା ଅଛି ବା ବ୍ୟକ୍ତିତ୍ୱ ଅଛି ଯାହାଙ୍କର ଆପଣ କାର୍ଟୁନ୍ କରିବା ପାଇଁ ଚାହୁଁଛନ୍ତି? ସେମିତି ତ ଅଗଣତି, ମାନେ ଏମିତି ଆପଣ ଜଣଙ୍କ ନାଁ କହିହେବନି, ଜଣଙ୍କ ନାଁ କହିହେବନି, କାହିଁକି ନା ମୋତେ ଲାଗେ ମୋର ଟିକେ ଚିନ୍ତାଧାରା ସବୁବେଳେ ଟିକେ ଅଲଗା। ମୁଁ ଭାବେ କି ଯେଉଁମାନେ ଆଇକନ୍, ଯେଉଁମାନେ ସେଲିବ୍ରିଟି, ତାଙ୍କର ଅଲରେଡ଼ି ବହୁତ ସାରା ଲୋକ କରୁଛନ୍ତି, ଆପଣ ତାଙ୍କର ଫଟୋ କଥା କୁହନ୍ତୁ, କାର୍ଟୁନ୍ କଥା, କ୍ୟାରିକେଚର୍ କଥା କୁହନ୍ତୁ, ମୁଁ ସବୁବେଳେ ଗୋଟେ ସାଧାରଣ ଜିନିଷକୁ ଅସାଧାରଣ କରିବା ପାଇଁ ଚେଷ୍ଟା କରେ, ଯେ ଏକଦମ ସାଧାରଣ ଜଣେ ତାକୁ କେହି ବି ଗୋଟେ ଲୋକ କି ଗୋଟେ ପିଲା ତାକୁ କେହି ଜାଣିନାହାନ୍ତି, ତ ସମସ୍ତେ ଆମ ମଣିଷ ଭିତରେ ଗୋଟେ ପୁରା ଇଣ୍ଟରନାଲ୍ ଜିନିଷ ଯେ ସମସ୍ତେ ଗୁରୁତ୍ୱ ଚାହାନ୍ତି, ସମସ୍ତେ ଚାହାନ୍ତି ଯେ ମୁଁ ଟିକେ ଭଲ ଦେଖାଯିବି, ମୋତେ କିଏ ଟିକେ ପଚାରୁ, ମୋତେ ଟିକେ ପ୍ରଶଂସା କରୁ, ତ ଗୋଟେ ସାଧାରଣକୁ ଯଦି ଆମେ ଭ୍ୟାଲୁ ଦେବା ତ ସେଇଠି ତାକୁ ଯେଉଁ ଖୁସିଟା ମିଳିବ ସେଇଟା ଟିକେ ମୋତେ ଲାଗେ ଯେ ସେଇଟା ବେଶୀ ଭଲ ଜିନିଷ। ଯେଉଁଟାକି ଆପଣ କହିବେ ଧର ନବୀନ ପଟ୍ଟନାୟକଙ୍କର, ସିଏ ଆମର ମୁଖ୍ୟମନ୍ତ୍ରୀ, 25 ବର୍ଷ ହେଲା ରାଜନୀତି କରୁଛନ୍ତି, ତାଙ୍କର ତ ସବୁବେଳେ ଚାଲିଛି, ତ ମୋତେ ଲାଗେ ଯେ ତାଙ୍କର କଲେ କିଛି ବାହାଦୁର ନୁହେଁ। ଗୋଟେ ମୋ ସାଙ୍ଗସାଥି ଅନାମୁଧିଆ ଏକଦମ ଜଣେ ସାଧାରଣ, ତାର ଯଦି ମୁଁ କରିବ ସେ ଯଦି ଖୁସି ହେଇପାରିଲା ସେଇଟା ମୋ ପାଇଁ ସେଇ ଖୁସିଟା ହିଁ ଆପଣଙ୍କର ସବୁଠୁ ବଡ଼ ପୁରସ୍କାର ହେବ। ଆଜ୍ଞା, ତେବେ ବହୁତ ବଢ଼ିଆ ଚିନ୍ତାଧାରା। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8ଟା।